ଆଜ୍ଞା ନମସ୍କାର ନମସ୍କାର ନମସ୍କାର। ସାର୍, କ୍ୟାସିଓ ଗୋଟେ ନେବାର ଥିଲା ଯେ, ଭଲ କ୍ୟାସିଓ କ'ଣ କେମିତି ଆସୁଛି? SA21 ଏଇ ଟାଇପ୍ର କିଛି? ହଁ, SA21ରେ ଆଗରୁ ଯେଉଁଟା ବାଜୁଥିଲା ନା, ଯେଉଁ ଫୋନ୍ ଗୁଡ଼ା ଯେଉଁ ଆଗରୁ ଥିଲା, ଆଜ୍ଞା, ଯେଉଁ ବ୍ୟାଣ୍ଡ ବାଜା ଆମର ଆଉ ସିଂହ ବାଜାରେ ଯେଉଁ ବାଜୁଥିଲା, ଆଜ୍ଞା, ଆକୁରେଟ୍ ସେଇ ଟୋନ୍ ଗୁଡ଼ା ବର୍ତ୍ତମାନ ଗୁଡ଼ା ଆସୁଛି। ଏଇଟା କ୍ୟାସିଓ ଟୋନ୍ SA81, ଏଇ ମଡ଼େଲଟା ନା ନୂଆ ଲଞ୍ଚ କଲା, ପୁରା 2021 ଭଳିଆ ବାଜୁଛି ଆଜ୍ଞା। ଆକୁରେଟ୍ ସେଭଳିଆ ବାଜିବ, ମୁଁ ବଜେଇକି ଦେଖ ଆଜ୍ଞା, ଦେଖାନ୍ତୁ ନା, ଦେଖିବା ସେମିତି ନ ବାଜିବ, କ'ଣ ନେବେନି? ଆଜ୍ଞା ଆଜ୍ଞା। ରିଦିମ୍ରେ ଦେଖିବା, ବଜାନ୍ତୁ ଆଜ୍ଞା, ରିଦିମ୍ ଦେଇକିରି ମୁଁ ବଜେଇ ଦେଉଛି, ରିଦିମ୍ ଦେଇକିରି ମୁଁ ବଜେଇକି ଦେଉଛି। ଆଜ୍ଞା ଆଜ୍ଞା। କେତେ ରେଟ୍ ଅଛି ଆଜ୍ଞା? କ'ଣ ଆଉ ଟିକେ କମ୍ ହବନି? ନେବି ଗୋଟେ ଆଜି ଆଜ୍ଞା।